ଯେଉଁ ଖଜା ଦୋକାନରେ ଦିନେ ଲୋକଙ୍କ ଗହଳି ଚହଳି ଲାଗି ରହିଥିଲା, ସେଠାରେ ଏବେ ମାଛି ଉଡ଼ୁଛି। ନା ଆସୁଛନ୍ତି ଗ୍ରାହକ, ନା ହେଉଛି ବିକ୍ରି ପଟା, ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶ୍ରୀକ୍ଷେତ୍ରର ଖଜା ବେପାରୀ। ବେପାର ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ବେପାର ପାଇଁ ନେଇଥିବା ଲୋନ୍ର ସୁଧ ଦେବାକୁ ଅକ୍ଷମ ହୋଇପଡ଼ିଛନ୍ତି ବ୍ୟବସାୟୀ। ଖଜା ବେପାରୀ ନୁହେଁ, ଲକ୍ଡାଉନ୍ ପାଇଁ ବଡ଼ ଦାଣ୍ଡରେ ବେପାର କରୁଥିବା ସଳିତା ଓ ସିନ୍ଦୁର ବ୍ୟବସାୟୀଙ୍କ ଅବସ୍ଥା ମଧ୍ୟ ବେହା। ଦୀର୍ଘଦିନ ହେବ ଯାତ୍ରୀ କି ପର୍ଯ୍ୟଟକଙ୍କ ଆଗମନ ନଥିବାରୁ ବେପାର ପୂରା ମାନ୍ଦା ଚାଲିଛି। କାଁ ଭାଁ ଯେଉଁ ବେପାର ହେଉଛି, ସେଥିରେ ପରିବାର ଚଳିବା ମୁସ୍କିଲ। ତଥାପି ଜଗନ୍ନାଥଙ୍କ ଭରସାରେ ଦିନ ବିତୁଥିବା କହିଛନ୍ତି ଏ କ୍ଷୁଦ୍ର ବ୍ୟବସାୟୀ। ଆର ବର୍ଷ ବିନା ରଥଯାତ୍ରା ହେଇଥିଲା, ଏବର୍ଷ ସେମିତି ମହାପ୍ରଭୁଙ୍କ ଆଗ ରଥଯାତ୍ରାରେ ହେବ ବିନା ଜଣାପଡ଼ୁଛି। ତେଣୁ କେତେ ଖଜା ନଷ୍ଟ ହେଲା ମହାପ୍ରଭୁଙ୍କ ଇଏରେ, ଆମେ ଆଉ କ'ଣ କରିବୁ? ଆପଣ ତ ଦୋକାନ ଫାନ ସବୁ ବନ୍ଦ, ଅବସ୍ଥା ପୁରା ଖରାପ, ସଚେତନ ଲୋକ କିଛି ଲୋନ୍ ଫୋନ୍ କରିକି ଆମେ ଚଳୁଛେନି, କିଛି ବେପାର ବାହାର ଲୋକ ଆସୁନାହାନ୍ତି, କ'ଣ ବେପାର ହେବ? ଆଗୁଆ ବି ଏଠି ବସୁଥିଲୁ, କରୋନା ପାଇଁ ବି ହଇରାଣ ହଉନୁ, କ'ଣ ହଉଛି? ବାହାର ଲୋକ ତ ଆସୁନାହାନ୍ତି, କରୋନା ପାଇଁ ହଇରାଣ ହଉନୁ। ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହାର ସ୍ୱର୍ଣ୍ଣାଭ ବେଳାଭୂମି ଓ ଜଗା ଦର୍ଶନ ପାଇଁ ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଶ୍ରୀମନ୍ଦିର ଓ ବେଳାଭୂମି ଉପରେ ହିଁ ପୁରୀର 70% ଲୋକ ନିର୍ଭର କରି ଚଳିଥାନ୍ତି, କିନ୍ତୁ କରୋନା ମହାମାରୀ ସବୁ ବର୍ଗର ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଲକ୍ଡାଉନ୍ ଯୋଗୁଁ ବେପାର ସମ୍ପୂର୍ଣ୍ଣ ମାନ୍ଦା, ଏଣୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ। ଭଡ଼ା ଦେବୁ, ଖାଇବୁ, ପିଇବୁ, 4 2 ପିଲା ଛୁଆ, ସରକାରୀ ସାହାଯ୍ୟ କିଛି ପାଉନୁ ଆମେ। ହଁ, ପୋଲିସ ମାନେ ଉଠେଇ ଦେଉଛନ୍ତି, ବସେଇ ଉଠେଇ ଦେଉନାହାନ୍ତି ଆମକୁ। ଏବେ 50 କେତେବେଳେ 20 ଆଗ ଅପେକ୍ଷାରୁ ସେମିତି ନାହିଁ କିଛି। କ'ଣ କରୁ, ସେ ଜଗନ୍ନାଥଙ୍କ ସ୍ଥାନରେ ବହିଛୁ, ଯାହା ସିଏ ଚା ଇଏ କରୁଛନ୍ତି ହେଉଛି, ଯାହା ଗୋଟେ ଗୋଟେ ଲୋକ ଆସୁଛନ୍ତି ଆଉ କ'ଣ କରିବୁ, ଏ ଆମ ପୁରୀ ଲୋକ। ହଁ, କ'ଣ କରିବୁ ଆଜ୍ଞା, ହଁ ହେଉଛି। ସେମିତି ନାହିଁ, 50-100 ଏମିତି, ଯାହା ଯେତେବେଳେ ଜଗନ୍ନାଥ ଦେଲେ। ଶ୍ରୀମନ୍ଦିରରେ ଜଗା ବନ୍ଦ ହୋଇ ରହିବା ଦିନରୁ ପୁରୀର ଅଧିକାଂଶ ବ୍ୟବସାୟୀଙ୍କ ଜୀବିକା ଏକ ପ୍ରକାର ଠପ୍। ସମସ୍ତଙ୍କ ଅପେକ୍ଷା କେବେ ଟଳିବ ମହାମାରୀ ଓ କେବେ ସ୍ୱାଭାବିକ ହେବ ପରିସ୍ଥିତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।